ରେ କଂଗ୍ରେସ ସୂଚନୀୟ ପରାଜୟ କ'ଣ କହୁଛନ୍ତି? କଂଗ୍ରେସର ପରାଜୟ ହେଇଥାଇପାରେ, କିନ୍ତୁ କଂଗ୍ରେସର କେବେ ଶୋଚନୀୟ ପରାଜୟ ହେବାର ପ୍ରଶ୍ନ ଉଠୁ ନାହିଁ। ମୁଁ ତ ଖୋଲାଖୋଲି କହିବାକୁ ଚାହେଁ, କଂଗ୍ରେସ ଦଳ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ବଞ୍ଚିକି ରହିବ। ଗୋଟେ ସମୟରେ ବିଜେପିର ଗୋଟିଏ ଏମ୍ପି ରହୁଥିଲେ, ଆଜି ବଢ଼ିଯାଇଛି, ତାଙ୍କର ଶନି ଗ୍ରହ ଯାଇକିରି ଏବେ ବୃହସ୍ପତି ଗ୍ରହ ଆସିଛି। ଆମକୁ ଏବେ ଶନି ଗ୍ରହ ପଡ଼ିଛି, କ'ଣ ଶନି ଗ୍ରହ? ଏ ଯେଉଁ ସିଦ୍ଧୁ ଯେଉଁ ବିଭିନ୍ନ ଭାଷଣ ଆର ଭାଷା, ଏ ଭାଷଣ ବାଜିଟା ଯେଉଁ ଚାଲିଥିବ କଂଗ୍ରେସର ଦୁର୍ଦିନ ଚାଲିଥିବ। ଯେଉଁ ଯେତେବେଳେ ଭାଷଣ ବାଜି ବନ୍ଦ ହେବ, ସେତେବେଳେ କଂଗ୍ରେସ ଭଲ କରିବ, ବିଜୟ ହେବ। ଅସୁବିଧା କ'ଣ ଅଛି? ଯେଉଁମାନେ ଭାଷଣ ବାଜି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଯେଉଁଠି ଆପଣ ସରକାର ଗଢ଼ିଥିଲେ ପଞ୍ଜାବ, ସେଠି କ'ଣ ସିଦ୍ଧୁଙ୍କର ଗୋଟିଏ ବୟାନବାଜି ଭାରି ପଡ଼ିଗଲା? ଶୁଣନ୍ତୁ, କେତେବେଳେ କାହାର ବୟାନବାଜିରେ ଲୋକ, ଆଜିକାଲି ଲୋକମାନେ କେବେ ହେଲେ ଇଏ ନୁହନ୍ତି, ମୂର୍ଖ ନୁହନ୍ତି, ଲୋକମାନେ ଅଛନ୍ତି। ଏସବୁ ବୟାନବାଜି ବ୍ଲାକମେଲ ଇଏ ସିଏକୁ ଲୋକ ଆଉ ପସନ୍ଦ କରୁନାହାନ୍ତି। ବ୍ଲାକମେଲ ବ୍ଲାକମେଲର ମାନଙ୍କୁ ଆଉ ଲୋକ ପସନ୍ଦ କରନ୍ତିନି। ଯେଉଁଭଳିଆ ରେଜଲ୍ଟ ହେଇଛି, ବିଜେପି ସବୁଠି ଜିତିଛି ଚାରିଟା ରାଜ୍ୟରେ, ତାର ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବ କିଛି ନାହିଁ? ବିଜେପି ଚାରିଟା ରାଜ୍ୟରେ କରୁଛି, ଗୋଟେ ଜାଗାରେ ଜିତିଛି ଆଉ ଚାରିଟା ରାଜ୍ୟରେ ନାହିଁ। ଆପଣ ଗୋଆରେ କଂଗ୍ରେସ କରିବ ଏଇଟା ନିଶ୍ଚିତ ଭାବରେ, ମଣିପୁର କଂଗ୍ରେସ କରିବ, ଉତ୍ତରାଖଣ୍ଡ କଂଗ୍ରେସ କରିବ, କରିବେ କଂଗ୍ରେସ ବାଲା କରିବେ, କାହିଁ ବ୍ୟସ୍ତ ହେଉଛନ୍ତି ଆପଣ? ବର୍ତ୍ତମାନ କ'ଣ ଇମ୍ପାକ୍ଟ ଅଛି, କ'ଣ ଶେଷ ରିଜଲ୍ଟ ଶୁଣିବେ, ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ, ତିନୋଟି ରାଜ୍ୟରେ କଂଗ୍ରେସ କରିବ। ଓଡ଼ିଶା ଉପରେ ଇମ୍ପାକ୍ଟ ବୋଲେ ଯିଏ ଲକ୍ଷେ ଟଙ୍କାରେ ଡିସାଇଡ଼ କରିଥିଲା ଯେଉଁ ସମିତି ସଭ୍ୟ, ବର୍ତ୍ତମାନ 5 ଲକ୍ଷକୁ ଗଲେଣି ଏଇଟା ଏକା କଂଗ୍ରେସ ବାଲା ବୋଲେ 5 ଲକ୍ଷ ଦେଲେ ଏକା ଯେଉଁ କହୁଛନ୍ତି। ଫ୍ୟୁଚର ଆପଣ ଦେଖିବେ କଂଗ୍ରେସ ପ୍ରତି କ'ଣ ଏଫେକ୍ଟ ପଡ଼ିବ। ଆମେ ତ ଦୁର୍ଦିନରେ ଦୁର୍ଦିନ ଚାଲିଛି, ଆମକୁ ଏଫେକ୍ଟ ନାହିଁ କି ଫ୍ୟାକ୍ଟ ନାହିଁ। ବିଜେଡ଼ିକୁ ହାମ୍ପର କରିବ, ଯେଉଁ ବିଜେପି ଜିତିଲା ପରେ ବିଜେଡ଼ିକି ସେମାନେ ସଫା କରିବା ପାଇଁ ପ୍ରୟାସ କରିବେ ଏବଂ ତାକୁ ପୁରା ଦବଦବା ଚଲେଇବେ ଏବଂ ଦେଖିବେ କେମିତି ବିଜେଡ଼ି ବିଜେପିକି ଏଇଠି କରିବ। ଆମର କ'ଣ ଅଛି? ଆମେ ଆଗକୁ ବଢ଼ିବୁ, ଆମେ ବଢି ବଢି ଚାଲିଛେ, କଟି କଟି ଚାଲିଛେ, ଆମ ବଢ଼ିବାର ସୁଯୋଗ ବହୁତ ଅଛି। ବିଜେଡ଼ି ପାଇଁ ବହୁତ ସମସ୍ୟା ହେବ, ଏବେ ଦେଖୁନାହାନ୍ତି? ଏବେ ଟିକେ ଦ୍ୱିତୀୟ ବୋଲି ଇଏ କହିଲା ପରେ ବୈଜନ୍ତ ପଣ୍ଡା ଆଉ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ରେଡ଼ି ହେଇଗଲେଣି। ଧର୍ମେନ୍ଦ୍ର ପ୍ରଧାନ କାହିଁ ପଞ୍ଚାୟତ ଇଲେକ୍ସନରେ କିଏ ଆସିଲେନି, ବାଇ ଇଲେକ୍ସନରେ ତ କିଏ ଆସିଲେନି, ଏବେ କେମିତି ଯେମିତି ବିଜେପି ଚାରିଆଡ଼େ ଟିକେ ଭଲ କରୁଛି, ଏକ୍ଜିଟ୍ ପୋଲ୍ରେ ଦେଖା ହେଲା, ଶୁଣିଲେ ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ରେଡ଼ି ହେଇଗଲେ ଆମେ ଆସିବୁ ପ୍ରଚାରକୁ। ଇଆଡ଼େ ବୈଜନ୍ତ ପଣ୍ଡା କହିଲେଣି ମୁଁ ପ୍ରଚାରକୁ ଆସିବି, ଆଙ୍କେ ଘାଣ୍ଟିବେ, ନବୀନ ପଟ୍ଟନାୟକ ଘାଣ୍ଟିବାକୁ ବସିଲେନି, କିଛି ଅସୁବିଧା ନାହିଁ। ବିଜେପି ବଢ଼ିଲେ କଂଗ୍ରେସ ପାଇଁ ଅଡ଼ୁଆ ନୁହେଁ? ବିଜେପି ବଢ଼ିଲେ କଂଗ୍ରେସ ପାଇଁ ଭଲ ନା ଅଡ଼ୁଆ କ'ଣ? ଆମ ଭୋଟ୍ଟା କିଏ ନେଇଛି? ବିଜେଡ଼ି ବିଜେପି ବାଲା ଭାଗ ବାଣ୍ଟିକି ନେଉଛନ୍ତି। ଯଦି ଗୋଟେ ଦଳ ବଢ଼ିଲା, ଯଦି ନବୀନ ପଟ୍ଟନାୟକ ଲୋକ କ୍ଷୁବ୍ଧ ହେଲେ, ତାହେଲେ କଂଗ୍ରେସକୁ ଭୋଟ୍ ଦେବେ, କ'ଣ ବିଜେପି ଦେବେ ଭୋଟ୍? ବିଜେପିକି ଦେବେନି।